ଆପଣ ନାଁଟା କହିବେ ଆଜ୍ଞା? ସନ୍ନ୍ୟାସୀ ବେହେରା। କୋଉ ହୋଟେଲ ଆପଣଙ୍କର? ଗରମା ଗରମ। କ'ଣ ହେଇଥିଲା ଆଜି? କିଏ ଯାଇ କ'ଣ ଖାଇ ଦେଇଥିଲା? କେତେ ଟଙ୍କା ଖାଇଲା? ସିଏ 4 ଜଣ ଯାଇଥିଲେ। ମାଛ ଭାତ ମାଗିଲେ। ମାଛ ଭାତ ପରେ ପତ୍ରପୋଡ଼ା ମାଗିଲେ। ପତ୍ରପୋଡ଼ା ମୁଁ ପଚାରିଲି ବ୍ୟାଗଟି ପତ୍ରପୋଡ଼ା ହେବ ନା? ବ୍ୟାଗଟି ପତ୍ରପୋଡ଼ା ଦିଅନ୍ତୁ। ବ୍ୟାଗଟି ପତ୍ରପୋଡ଼ା ଖାଇସାରିଲା ପରେ କହିଲେ ନା ଏତେ କଷ୍ଟ କାହିଁକି, ଆମେ କଷ୍ଟ ଦେବା ନାହିଁ। ସେଠୁ ସେ ପଇସା ବି ମୋତେ ଦେଇନାହାନ୍ତି। ସେଠୁ ଯଦି ବାଧ୍ୟ କରିକି ଆପଣ ମୁଁ ବାଧ୍ୟ କରି କେବେ ବି ଦେଇନାହିଁ, କାହାକୁ ଦିଏ ନାହିଁ କି ଦେବି ନାହିଁ। ସିଏ ପଚାରିଲା ପରେ କ'ଣ ଅଛି ମୁଁ କହିଲା ପରେ ସିଏ କହିଲେ ଯେ ନା ତାହେଲେ ବ୍ୟାଗଟି ଦିଅନ୍ତୁ, ଆମେ 4 ଜଣ ଅଛୁ, ଗୋଟେ ବ୍ୟାଗଟି ନେଲେ ଆମେ ସମସ୍ତେ ଖାଇପାରିବା। ମୁଁ ସେଉଠୁ ଗୋଟେ ବ୍ୟାଗଟିକୁ କଟିକି ସମସ୍ତଙ୍କୁ ଦେଲି କାଟିକି। ଗୋଟେ KG 200 ବ୍ୟାଗଟି ଥିଲା, ତାର କଷ୍ଟିଂ ଥିଲା। ଆଜ୍ଞା ମାଛ ଜଣେଇଥିଲେ? ନା, ସିଏ ବି ମୋତେ ପଚାରି ନଥିଲେ ଯେ ମାଛ କଷ୍ଟ। ଆଜ୍ଞା ଆପଣ ମେନୁ ରଖିଥିଲେ? ମେନୁ ଖାଇବା ମେନୁ? ନା, ଜେନେରାଲ ହୋଟେଲ ମୋର ରେଷ୍ଟୁରାଣ୍ଟ ନୁହଁ। ମୋ ରେଷ୍ଟୁରାଣ୍ଟ ନୁହଁ, ମୋ ମେନୁ ନାହିଁ, ମୋର ଜେନେରାଲ ହୋଟେଲ। 1400 ଟଙ୍କା ରେଷ୍ଟୁରାଣ୍ଟରୁ ତ 1400 ଟଙ୍କା ବିଲ୍ ହେଇଛି। ନା ଏଇଟା ବଡ଼ ବ୍ୟାଗଟି ଥିଲା। ବଡ଼ ବ୍ୟାଗଟି ଥିଲା, KG 200 ତା ୱେଟ୍ ଥିଲା। KG 200 ୱେଟ୍ ଥିଲା। ନା, ସିଏ ବି ମୋତେ ପଚାରିନାହାନ୍ତି। ସିଏ କହିଲା ପରେ ମୁଁ ଦେଲି ଯେ ବ୍ୟାଗଟି ପତ୍ରପୋଡ଼ା ମୋତେ ଦିଅନ୍ତୁ। ଦେଲା ପରେ ମୁଁ ଯାଇକି ତାଙ୍କୁ ଆଣିକି କାଟିକି ତାଙ୍କ ପାଖରେ ଖୋଲିକି ଦେଲି। ନା 100 ଟଙ୍କା ମିଲ୍ ପଚାରିଥିଲେ। ପଚାରିଲା ପରେ ବ୍ୟାଗଟି ପତ୍ରପୋଡ଼ା ଅର୍ଡ଼ର କଲେ। ଅର୍ଡ଼ର କଲା ପରେ ସିଏ ଖାଇଲେ। ଖାଇସାରି କହିଲେ ଯେ ଆମେ କଷ୍ଟିଂ କାହିଁ କହିଲେନି। ନା, ସିଏ ମୋତେ ପଚାରିଲେନି। ମୁଁ ବି ତାଙ୍କୁ ପଚାରିଲି ନା, ମୁଁ ବି ତାଙ୍କୁ କହିନାହିଁ। ଆଗରୁ ବି ଅଭିଯୋଗ ଅଛି ଏମିତି ଲୋକଙ୍କୁ ପଖାଳ ଦେଇକି 2,500 ଟଙ୍କା ଦେଇଛନ୍ତି। ନାଇଁ ନା, ସିଏ ପଚାରିଲେ ଯେ ପତ୍ରପୋଡ଼ା କ'ଣ ଅଛି। ମୁଁ ତାଙ୍କୁ 3-4 ପ୍ରକାର ପତ୍ରପୋଡ଼ା କହିଲା ପରେ ସେ କହିଲେ ଯେ ବ୍ୟାଗଟି ପତ୍ର। ନା, ସେ ମିଛ କହୁଛନ୍ତି ଆଜ୍ଞା। ନ କହିଲେ ଆଜ୍ଞା ମୁଁ କାହିଁକି ପତ୍ରପୋଡ଼ା ତାଙ୍କୁ ଦେବି? ନାଇଁ, ସିଏ ମୋତେ ପଚାରିଲେ, ମୁଁ କହିଲି ବ୍ୟାଗଟି ଅଛି, ପାମ୍ପଲେଟ୍ ଅଛି, ଭାକୁଡ଼ ଅଛି, ମୋରାଳି ଅଛି, ଚିଙ୍ଗୁଡ଼ି ଅଛି, ଏସବୁ ପତ୍ରପୋଡ଼ା କହିଲା ପରେ ସେ କହିଲେ 4 ଜଣ ଅଛି, କେଉଁଟା ହେବ ନା ବ୍ୟାଗଟି ପତ୍ରପୋଡ଼ା ଦିଅନ୍ତୁ। ମୋ ପତ୍ରପୋଡ଼ା ମାଛଟା ସେ ରେଟ୍ ମୋତେ ପଚାରି ନଥିଲେ ଯେ ବ୍ୟାଗଟି ପତ୍ରପୋଡ଼ା। ଆଜ୍ଞା କେତେ ଟଙ୍କା ନେବ କହୁଛ? କେତେ ଟଙ୍କା? କେତେ ଟଙ୍କା ନେବ ମାଛ ପାଇଁ? କେତେ ଟଙ୍କା ନେବ? ନା, ସିଏ ଟୋଟାଲ୍ ଯେତେବେଳେ ସିଏ ଆସିକି ଅଭିଯୋଗ କଲେ ଥାନାରେ ଅଭିଯୋଗ କଲା ପରେ ଡିସାଇଡ୍ ହେଲା ଯେ 1000 ଟଙ୍କା ଟୋଟାଲ୍ ସିଏ ଦେବେ କହିଲେ। ମୁଁ କହିଲି ଠିକ୍ ଅଛି, ସେତିକି ଦିଅ। ମାଛ ରେଟ୍ଟା କେତେ? ଆଜ୍ଞା ମାଛ ରେଟ୍ଟା ମିଲ୍ ଚାର୍ଟଟା ହେଉଛି 400 ଟଙ୍କା, 100 ଟଙ୍କା ନେଖା। ପତ୍ରପୋଡ଼ା ବ୍ୟାଗଟିଟା ହେଉଛି KG 200 ଥିଲା, ସେଇଟା ହେଉଛି 1400 ଟଙ୍କା ଦାମ୍। ସେ ସବୁ କମ୍ପ୍ରମାଇଜ୍ ହେଲା ପରେ କହିଥିଲେ ଯେ ଆମେ 1000 ଟଙ୍କା ଦେବୁ। ମୁଁ କହିଲି ଠିକ୍ ଅଛି, ଦିଅନ୍ତୁ। ଟୋଟାଲ୍ ମିଲ୍ଟା ହେଇଥିଲା 1800 ଟଙ୍କା ତାଙ୍କର। ସେମାନେ ଅଭିଯୋଗ କରୁଛନ୍ତି ଆପଣ ଯେତେବେଳେ କହିଲେ ତାଙ୍କୁ ନାଇଁ। ଯାହା ଅଛି ଯେତିକି ଅଛି ଦେଇ ଦିଅନ୍ତୁ, ତାପରେ ସେମାନେ କହିଲେ ଆମ ପାଖରେ 700-800 ଟଙ୍କା ଅଛି। ନାଇଁ ଆପଣ ତାଙ୍କୁ ସେଠି 700-800 ଟଙ୍କା କଥାରେ ସାର୍ ମିଛ କଥା ସିଏ କହୁଛନ୍ତି। ମୁଁ ଥିଲି ବା, ଆପଣ କହିଲେ ମୋବାଇଲ 700-800 ମୁଁ ତାଙ୍କୁ ଶୁଣନ୍ତୁ, 1000 ଟଙ୍କା କଥା ସମସ୍ତେ ଛିଡ଼େଇଲା ପରେ ପୋଲିସ୍ ଷ୍ଟେସନରେ ଛିଡ଼େଇଲା ପରେ ଯେ 1000 ଟଙ୍କା ଦିଅନ୍ତୁ। ଠିକ୍ ଅଛି, ମୁଁ କହିଲି 1000 ଟଙ୍କା ଦିଅନ୍ତୁ। ମୁଁ ଥିଲି ବା। ହଁ, ମୁଁ ଆର୍ଗୁମେଣ୍ଟ କାହିଁକି କରିବି?